ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ରାଜ୍ୟର 56 ବୃଦ୍ଧାଶ୍ରମରେ ଦିଆଯିବ ମେଡିକାଲ କିଟ୍। 3 ସରକାରୀ ଓ 53 ସରକାରୀ ଅନୁଦାନପ୍ରାପ୍ତ ବୃଦ୍ଧାଶ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କିଟ୍ ଦିଆଯିବାକୁ ସ୍ଥିର କରାଯାଇଛି। ପ୍ରତି କିଟ୍ ମୂଲ୍ୟ 7,700 ଟଙ୍କା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 4,31,000ରୁ ଉର୍ଦ୍ଧ୍ୱ ବୋଲି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କଳ୍ପତରୁ ଓଝା ଦଳରୁ ଇସ୍ତଫା ଦେଇଥିବା ବେଳେ ତାଙ୍କୁ ବହିଷ୍କାର କରିଛନ୍ତି ଦଳର ସୁପ୍ରିମୋ। କଳ୍ପତରୁଙ୍କ ଇସ୍ତଫା ନେଇ ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା ହେଲା ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯିବାକୁ କାଲିଠାରୁ ସୁପାରିଶ କରାଯାଇଥିଲା। ଏ ବାବଦରେ ସେ ପୂର୍ବରୁ ସୂଚନା ପାଇଁ ଇସ୍ତଫା ଦେଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,74,703 ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 95,542। ସକ୍ରିୟ ସଂକ୍ରମିତ ସଂଖ୍ୟା 9,62,640 ଏବଂ ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା ହେଲା 50,16,520। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାନଦୀରେ 2 ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ତିର୍ତ୍ତୋଲ ପୋଷଳ ଏବଂ ଜୟପୁର କଟିକଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାଜ୍ୟରେ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3,235 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,12,609 ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1,915 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1,320 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ବାରିପଦାରେ ଜନବସତି ନିକଟରେ କରୋନା ରୋଗୀଙ୍କ ଶବଦାହକୁ ନେଇ ଉତ୍ତେଜନା ଦେଖାଦେଇଛି। ରୋଗୀ ଆଣିଥିବା ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଛନ୍ତି। କରୋନା ମୃତକଙ୍କ ଶବଦାହ ରଘୁନାଥପୁର ବଦଳରେ ଅନ୍ୟତ୍ର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍କୁ ପୁରିଲା 4 ବର୍ଷ। ଆଜିର ଦିନରେ ଭାରତୀୟ ସେନା ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଦେଇଥିଲେ। 2016 ସେପ୍ଟେମ୍ବର ମାସରେ ଜାମ୍ମୁ କାଶ୍ମୀର ଉରିରେ ଏକ ସେନା ଶିବିରରେ ହୋଇଥିବା ଆତଙ୍କବାଦୀ ହମଲାର ପ୍ରତିକ୍ରିୟାରେ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ବାୟୁସେନା ଆଜିର ଦିନରେ ଅର୍ଥାତ୍ ସେପ୍ଟେମ୍ବର 28 ହମଲା କରିଥିଲେ। 91 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଲତା ମଙ୍ଗେସ୍କର। ଆଜି ହେଉଛି ତାଙ୍କର ଜନ୍ମଦିନ। ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମ ହୋଇଥିବା ଲତା 40 ଦଶକରେ ଗୀତ ଗାଇବା ଆରମ୍ଭ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଗାୟିକା ଦୁନିଆରେ ଲତା ମଙ୍ଗେସ୍କରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କୁ ଏବେ ସୁଦ୍ଧା 3 ନ୍ୟାସନାଲ୍ ଆୱାର୍ଡ଼ ମିଳିସାରିଛି। ଭାରତ ସରକାର 1969 ତାଙ୍କୁ ପଦ୍ମଭୂଷଣ, 1999 ପଦ୍ମବିଭୂଷଣ, 2001 ଭାରତରତ୍ନ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। କୃଷି ବିଲ୍ ବିରୋଧରେ କଂଗ୍ରେସର ପ୍ରଦର୍ଶନ ଜାରି ରହିଛି। ଇଣ୍ଡିଆ ଗେଟ୍ ନିକଟରେ ଟ୍ରାକ୍ଟରରେ ନିଆଁ ଲଗାଇଛନ୍ତି ପ୍ରଦର୍ଶନକାରୀ। କୃଷି ବିଲ୍କୁ ଇତିମଧ୍ୟରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଦେଇସାରିଛନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସତ୍ତ୍ୱେ କୃଷି ବିଲ୍କୁ ନେଇ କୌଣସି ଗଣ୍ଡଗୋଳ ଥମିବାର ନାଁ ନେଉନାହିଁ। ପଞ୍ଜାବରେ କୃଷକ ଓ ଶାସନାଧୀନ ଦଳକୁ ବିରୋଧ କରାଯାଉଛି। କୃଷକ ସଂଗଠନ ପଞ୍ଜାବରେ ରେଲ୍ ରୋକ ପ୍ରଦର୍ଶନ 29 ସେପ୍ଟେମ୍ବର ଯାଏଁ ବଢ଼ାଇ ଦେଇଛନ୍ତି। କୃଷି ବିଲ୍ ବିରୋଧରେ ଅକାଳୀ ଦଳ ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ପ୍ରସିଦ୍ଧ ଗୀତକାର ତଥା ଲେଖକ ଅଭିଳାଷଙ୍କ ଦେହାନ୍ତ ହୋଇଯାଇଛି। ସେ ବହୁଦିନ ହେଲା କ୍ୟାନ୍ସରରେ ପୀଡ଼ିତ ଥିଲେ। ସୋମବାର 4:00 ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲୋକପ୍ରିୟ ଗୀତ ଇତିନି ଶକ୍ତି ହମେ ଦେନା ଦାତା ସମେତ ସେ ବହୁ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି। ବ୍ରାହ୍ମଣୀ ନଦୀରେ ବୁଡ଼ି 2 ନିଖୋଜ ହୋଇଯାଇଛନ୍ତି। ଚାନ୍ଦିପୋଷ ଥାନା ବିରିତୋଳ ଗ୍ରାମରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ନିଖୋଜ 2 ଘର ରାଉରକେଲାରେ। 30 ଘୁଞ୍ଚିଲା କଟକ ଦୁର୍ଗାମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ମାମଲାର ଶୁଣାଣି। ସତ୍ୟପାଠ ଦାଖଲ କରିବାକୁ ପୁଲିସ କମିଶନରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କମିଶନରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିଲା ମାମଲା। ଚଳିତ ମାସ 30 ବେଦାନ୍ତ କାରଖାନା ସମ୍ପ୍ରସାରଣ ସଂକ୍ରାନ୍ତୀୟ ସାଧାରଣ ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏହି ତାରିଖ ଘୁଞ୍ଚାଇବା ପାଇଁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ, ବୋର୍ଡର ସଦସ୍ୟ ସମ୍ପାଦକ, ଗୃହ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବଙ୍କୁ ଏହି ମର୍ମରେ ଶ୍ରୀମତୀ ଟେଟେ ପତ୍ର ଲେଖିଛନ୍ତି। ବିଧାନସଭା ପୂର୍ବରୁ ରାଜ୍ୟରେ 14 ମନ୍ତ୍ରୀ ଓ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ପ୍ରମିଳା ମଲ୍ଲିକ ଓ ଦେବୀ ମିଶ୍ରଙ୍କୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିବା ବେଳେ ଆଜି ଆଉ 12 ପଜିଟିଭ୍ ଥିବା ଜଣାପଡ଼ିଛି।